ଓମ୍ ଭୂର୍ଭୁବଃ ତସ୍ୟ ପିତମ୍ବରନମ୍ ଭାଗଦେବୋ ଧିମହି A for A for, apple, B for, ball, C for, cat, D for, doll, E for, egg, F for, peach, G for. Goat. କହିଲ ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ? ଶ୍ରୀଯୁକ୍ତ ମଞ୍ଚୁର ମାଝୀ। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାମ କହିଲ? ଶ୍ରୀଯୁକ୍ତା ନବୀନ ନାୟକ। ଆଉ ରାଷ୍ଟ୍ରପତିଙ୍କ ନାମ? ପ୍ରିୟାଂଶୀ 3 ବର୍ଷର ଶିଶୁ, ଠିକ୍ରେ ଚାଲି ଜାଣିନି, କଥା ମଧ୍ୟ ସ୍ପଷ୍ଟ ଉଚ୍ଚାରଣ ନାହିଁ, ତଥାପି ଅନେକ ପ୍ରତିଭା ତା ପାଖରେ। ମନ୍ତ୍ର ହେଉ, ସ୍ପେଲିଂ ହେଉ କିମ୍ବା ସାଧାରଣ ଜ୍ଞାନ, ସବୁଥିରେ ପାରଙ୍ଗମ ହାସଲ କରିଛି ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଆମେ ତାଙ୍କ ପରିବାର ସହିତ ଅଛୁ, ତାଙ୍କ ମା ସହିତ, ମାଆଙ୍କ ସହିତ ଆଲୋଚନା କରିବା। ପ୍ରିୟାଂଶୀ, ଇଏ କେତେ ବର୍ଷ ହେଇଛି ତାଙ୍କୁ? ସାର୍, ତାକୁ 3 ବର୍ଷ ହେଇଛି। ଆଉ ପ୍ରିୟାଂଶୀ ତା ନାଁ। ଆମ ଗାଁ ହେଉଛି ଖୋର୍ଦ୍ଧା, ଖୋର୍ଦ୍ଧା ଜିଲ୍ଲା ଅରାଞ୍ଚଳ ଗ୍ରାମ। ଆମେ ଏଠି ଅନୁଗୁଳରେ ଆମ ହଜବେଣ୍ଡ ଚାକିରି କରିଛନ୍ତି, ତ ଆମେ ଏଠି ରହୁଛୁ। ସେ ସାର୍ ପଢ଼ିବାରେ ବହୁତ, ମାନେ ତା'ର ଦିମାଗଟା ବହୁତ ତେଜ ଅଛି। ଯେକୌଣସି ପାଠ କହିଲେ, ଯେକୌଣସି ଜିନିଷ କହିଲେ ସେ ସବୁ ମନେ ରଖିଦେଉଛି ବି, ସବୁ କଥାକୁ ବୁଝି ନେଉଛି। ଛୋଟ ମତଲବ ଯାହା ବି ଘରେ ଆମେ କଥାବାର୍ତ୍ତା ହେଉ, ଯାହା ତାକୁ ପାଠ ଶିକ୍ଷା ଦେଉ ଘରେ, ସେ ସବୁ ମନେ ରଖେ। ସବୁ ଯାହା ପଚାରିଲେ ତା କିଛି ସମୟ ପରେ ମଧ୍ୟ କହିଦିଏ। ଏଇ ଯେଉଁ ଇଚ୍ଛା ହେଲା କେମିତି ତାକୁ, ଏଇ ଯେଉଁ ମନ୍ତ୍ର ଉଚ୍ଚାରଣ କରାଇବା, ଇଂଲିଶ ଶିଖିବା କିମ୍ବା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା, କେମିତି ମାନେ? ସାର୍, ଏସବୁ ତ ଯେଉଁ ମୋବାଇଲରେ ଏବେ ବାହାରୁଛି ସବୁ ଛୋଟ ପିଲାମାନଙ୍କର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ, ଆମେ ସବୁ ଘରେ ଦେଖିକି, 2 ଜଣ ହଜବେଣ୍ଡ ୱାଇଫ୍ ଆମେ ଦେଖିକି ଆମେ କହିଲୁ ଆମ ଝିଅ ଯେହେତୁ ସବୁ କହିଦେଉଛି, ତାର ବି ଏମିତି ଇଚ୍ଛା ଅଛି, ତ ଆମେ ବି ତା ନାଁ ଦେବା। ତା ନାଁ ଦେବା ପରେ ସେ ପାସ୍ କଲା, ପାସ୍ କରିକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତା ନାଁ ଆସିଲା। କେତେ ଦିନ ଏଥିପାଇଁ ସେ ପରିଶ୍ରମ କରିଥିବ କିମ୍ବା ଆପଣ ତାକୁ? ସାର୍, ତାର ପରିଶ୍ରମ ଏତେ ବେଶୀ ଦିନ ନାହିଁ, ମତଲବ ମାନେ ଗୋଟେ ଦିନ ଯଦି ତାକୁ ଯେକୌଣସି ପାଠ କହିବି, ତା ପରଦିନକୁ ସେ କହିଦେବ। ଯାହା ବି ହେଲେ ମୁଁ 10-15 ଦିନ ଖଣ୍ଡେ ଚେଷ୍ଟା କରିଛି। 30ଟି ଜିଲ୍ଲାର ନାମ ଆଉ 30ରୁ ଅଧିକ ଜିକେ, ଆଲଫାବେଟ୍ ନେମ୍ ଏସବୁ ପଚାରିବା ପାଇଁ ସେ ସବୁ କହିଦେଇଛି। ଟିକେ ପରିଶ୍ରମ ମୁଁ କରିଛି, ଆମ ଦିଦିମାନେ ବି କରିଛନ୍ତି। ଘରେ ବସିକି ତାକୁ ପଢ଼େଇବାରୁ ସବୁ ଜିନିଷ ସେ ମନେ ରଖିଛି। କେତୋଟି ମନ୍ତ୍ର, କେଉଁ କେଉଁ ମନ୍ତ୍ର ସେ ଉଚ୍ଚାରଣ ସ୍ପଷ୍ଟ? ସାର୍, ସେ କହିଦେଉଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର କହିଦେଉଛି, ଗାୟତ୍ରୀ ମନ୍ତ୍ର କହିଦେଉଛି, ସନ୍ଧ୍ୟା ଆଳତୀ କହିଦେଉଛି, ଦୁର୍ଗାଙ୍କର ଗୀତ କହୁଛି, ଗଣେଶଙ୍କ ଗୀତ କହୁଛି, ଗଣେଶଙ୍କର ମନ୍ତ୍ର ବି କହୁଛି, ସବୁ କିଛି କହିଦେଉଛି। ନିହାତି ଭାବରେ ଶୁଣୁଥିଲେ, ଆମ ତାଙ୍କ ବାପାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କ ଝିଅ ଅନେକ ପ୍ରତିଭା ରହିଲାଣି, ଯେଉଁ ସମାଜରେ ବର୍ତ୍ତମାନ ଝିଅକୁ ଅବହେଳା କରାହେଉଛି, ଆପଣ ସେ ଆପଣଙ୍କ ଔରସରୁ ଯେଉଁ ଝିଅଟି ଆସିଛି, ବର୍ତ୍ତମାନ ସେ ଅନେକ ପ୍ରତିଭା, ତାକୁ ନେଇକି ଆପଣ ଗର୍ବ ଅନୁଭବ କରିବେ? ବହୁତ ଗର୍ବ ଅନୁଭବ କରୁଛି। ଏତେ ଛୋଟ ବୟସରେ ଏତେ ଏତେ ଆଗକୁ ସେ ଅବିକା ଯାଇଛି, ଯେଉଁଠି କଥା ଠିକ୍ ସେ ବି କହିପାରୁନି, ଚାଲିପାରୁନି ଠିକ୍ ସେ, ତାର ଏତେ ପ୍ରତିଭା ଦେଖି ମୋତେ ବହୁତ ଗର୍ବ ଅନୁଭବ କରୁଛି। ଆପଣଙ୍କର ଗୋଟିଏ ପୁଅ ନା ଗୋଟିଏ ଝିଅ ନା? ଗୋଟିଏ, ଗୋଟିଏ ପୁଅ। ନାହିଁ, ପୁଅ ନାହିଁ, ମନ ଦୁଃଖ ନାହିଁ ସେଥିପାଇଁ? ନା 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 ସାର୍, ସେତେ କିଛି ମନ ଦୁଃଖ ନାହିଁ। ଝିଅଟା ହେଇକି ମୋ ନାଁ ଆଜି ଏଠି ରଖିଲେ, କାଲି ପୁଅଟା ହେଇଥିଲେ ଏତିକି କରିପାରିଥାନ୍ତା। ଆମେ ତ ପୁଅ ହେଇକି ଆଜି ପର୍ଯ୍ୟନ୍ତ ସେତିକି କିଛି କରିପାରୁନୁ। ଝିଅଟା ହେଇକି ସେ ଯେହେତୁ ଆଜିକାଲି ଦୁନିଆରେ ତ ଝିଅ ହିଁ ପ୍ରଥମେ ଅଛନ୍ତି। ଝିଅ ଏବେଠୁ ଏତେ ପ୍ରତିଭା ରହିଲାଣି, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଝିଅକୁ କ'ଣ ଭବିଷ୍ୟତ ଗଢ଼ିବେ? ଭବିଷ୍ୟତରେ ସାର୍, ମୁଁ ଡକ୍ଟର ପାଠ ପଢ଼ିବି ବୋଲି ମୋ ଝିଅକୁ ଆଶା ରଖିଛି। ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ପ୍ରିୟାଂଶୀଙ୍କ ପରିବାର ସହିତ, ତାଙ୍କ ବାପା ମାଆଙ୍କ ସହିତ ଆଲୋଚନା କରୁଥିଲେ। ତାଙ୍କର ଗୋଟିଏ ମାତ୍ର ଝିଅ, 3 ବର୍ଷର ଝିଅ, ତଥାପି ତାଙ୍କର ମନ ଦୁଃଖ ନାହିଁ, କାରଣ ଏବେଠୁ ଝିଅ ଅନେକ ପ୍ରତିଭା ତାଙ୍କ ପାଖରେ ରହିଛି। ମନ୍ତ୍ର ଉଚ୍ଚାରଣ ହେଉ, ଇଂଲିଶ ସ୍ପଷ୍ଟ ଉଚ୍ଚାରଣ ହେଉ କିମ୍ବା ସାଧାରଣ ଜ୍ଞାନ ହେଉ, ଏବେଠାରୁ ଯେହେତୁ ପ୍ରତିଭା ରହିଛି ଏବଂ ବାପା ମାଆଙ୍କର ଇଚ୍ଛା ରହିଛି ଝିଅକୁ ଭବିଷ୍ୟତରେ ଡାକ୍ତର କରି ଗଢ଼ି ତୋଳିବେ। ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।